ଇଟା ଦେଖି ପାରୁଥିବ ଗାଇସ୍ ଇଟା ଉଇଲଫଲା ଘିଚୁଛୁଁ ଜଗାବାର ଅଛେ ଦେଖି ପକ ଇଟା ଉଇଲଫଲା ଘିଚିକରି ଇଟା କଟା ସରିଗଲା ଇଟା ଦେଖି ପକ ଇଟା ଜଗଉଛୁଁ ଉଇଲ୍ ଇଟା ଆମର୍ ବାରି ଜଗଉଛୁଁ ଦେଖି ପକଉଥ ଇଟା ଆମେ ସବୁ ବରଷ୍ ଉଇଲ୍ ଚାଷ୍ କରସୁଁ ଦେଖି ପକଉଥ ଉଇଲ୍ ଫଲାଟା ବି ପୁରା ବଡ଼୍ ବଡ଼୍ ହେଇଛେ ଜଗାବାର୍ ଲାଗି ବି ଭଲ୍ ହଉଛେ ଦେଖି ପକଉଥ ଇଟା।